ସେଠି ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ, ଆର୍ଟିଆଇ କର୍ମୀ, କଟକ। ଆଜି ଆମେ କଟକ ମହାନଗର ନିଗମ ଆୟୁକ୍ତଙ୍କ ପାଖରେ ଅଭିଯୋଗ କଲୁ ଯେ କଟକରେ ଯେଉଁ କରୋନା ମୃତ୍ୟୁବରଣ କରୁଥିବା ଯେଉଁ ଶବଦାହ କରାଯାଉଛି, ସେ ଶ୍ମଶାନରେ ରହୁନାହିଁ। କରୋନା ଗାଇଡ଼ଲାଇନ୍ କି କେହି ମାନୁନାହାନ୍ତି। ଶବଦାହକମାନେ ପିନ୍ଧୁନାହାନ୍ତି ମାସ୍କ, କିଟ୍ କିମ୍ବା ଗ୍ଲୋଭ୍ସ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମାନେ ମଧ୍ୟ ପିନ୍ଧୁନାହାନ୍ତି, କିଟ୍ ପିନ୍ଧୁନାହାନ୍ତି। ସେ କିଟ୍ କି ଶତାଧିକ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଶବଦାହକମାନେ ଶ୍ମଶାନର ଗେଟ୍ ସମ୍ମୁଖକୁ ଆସି ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ବହୁ ଆଶଙ୍କା ଅଛି ଏବଂ ବ୍ୟାପିବ ମଧ୍ୟ। ତେଣୁ ଆଜି ଆମେ ପରିଷଦ ପକ୍ଷରୁ ଦାବି ଏବଂ ସ୍ମାରକପତ୍ର ଦେଉଅଛୁ କମିଶନର ମହୋଦୟଙ୍କୁ, ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।